ଛିଞ୍ଚି ଦେଲେ ସୁବର୍ଣ୍ଣିତ ବାସ ପ୍ରଭୁ ଯେ ବାସିଲେ କୋଳରେ ଧରି ରହ କରିଲେ ସୁଧାର ଆଜ୍ଞା କୋଳରେ ଧରି ରହ କରିଲେ ସୁଧାର ଲୋକକୁ ବରଗତ ହୋଇଲା ସତ ଏକ ପିଲାଙ୍କ ହୋଇଲା ସତର ଗୋଟେ ଦିନରେ ଏତେ ସମୟରେ ପୁଅ ଜନ୍ମ ହେଲାରେ ଗୋଟେ ଦିନରେ ବ୍ୟାସ ଋଷି ବ୍ୟାସ ମା ପେଟରେ ବେଶୀ ଦିନ ରହିନାହାନ୍ତି ସତେ ଗୋଟେ ଦିନରେ ପୁଅଟେ ଗୋଟେ ଜନ୍ମ ହେଲା ଜାଣିଛୁ କି ହେଲେ ମାଷ୍ଟ୍ରେ ତମେ କୋଉ ଯୁଗର କଥା କହୁଛେ କଣ ଦ୍ୱାପର ଯୁଗ ନା ଦ୍ୱାପର ଯୁଗ ଶୁକପକ୍ଷୀ 12 ବର୍ଷ ରହିଥିଲେ ବ୍ୟାସ ଗୋଟେ ଦିନ ମା ପେଟରେ ରଖି ଜନ୍ମ ହେଇଯାଇଛନ୍ତି ଆଚ୍ଛା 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 ହେଲେ ଆଜ୍ଞା ଯେତେବେଳେ ବ୍ୟାସ ଋଷି ଜନ୍ମ ହୋଇଲେ ସତ୍ୟବତୀ ସେତେବେଳେ ଚକ୍ଷୁରେ ଦେଖିଲେ ସେତେବେଳେ ସତ୍ୟବତୀ ଚକ୍ଷୁରେ ଦେଖିଲେ କି କଥା କରି ବୋଲି ମନରେ ଭାବିଲେ ଯେତେବେଳେ ଆଜ୍ଞା ସତ୍ୟବତୀ ଦେଖି ଦେଉଛନ୍ତି ପୁଅଟି ଇଏ ତ ଆସିଲାରୁ ଛୋଟ ପିଲାଟେ ଥିଲା ନବଯିବା ଦିନଟା ହେଇଗଲା ପୁଅଟେ ଜନ୍ମ ହେଇଗଲା ୟାକୁ ଧରିବୁ ଯିବି କୁଆଡେ ସତ କଥା ଯଦି ଘରକୁ ଯିବି ବିଟପି ହେବି ଯଦି ଘରକୁ ଯିବି ବେଶୀ ମୋ ବାପାଙ୍କୁ ମୁହଁ ଦେଖେଇ ପାରିବି ନାଇଁ ନାଇଁ ମୋ ବାପାଙ୍କୁ ମୁହଁ ଦେଖିଲେ ହବନି ସେତେବେଳେ ସତ୍ୟବତୀ କହୁଛନ୍ତି ହେ ପରାଶର ଋଷି ତମେ ଯୋଉ ପୁଅଟା ଜନ୍ମ ହେଲା ଆକୁ ନେଇକିରି ଯା ନହେଲେ ମୋ ଘରକୁ ଧରିକିରି ଯା ଆଚ୍ଛା ଆଚ୍ଛା ଯାଅ ନା ତୁମେ ହେବି ଦେଶ ଯାଅ ନା ତୁମେ ହେବି ଦେଶ ତୁମେ ବି ଦେଶ ବଲେ କରିବି ଦେଶ ପୁଅକୁ ଧରି କୁଆଡ଼େ ବୁଝିବି ନିନ୍ଦା ପବାଦରେ ମୁଁ ଛାଡ଼ି ନଦୀ ବୁଝି କି ଆଜ୍ଞା ଶୋଇପଡ଼ିଥିଲେ ଲାଗେ ବ୍ୟାସ ଜନ୍ମ କଥା ହେଲା ବାହ୍ୟ ପ୍ରଥମରେ ଆପଣ କଣ କହିଲେ ଶୁଣନ୍ତୁ ଆପଣ କଣ କହିଲେ ମତେ ପ୍ରଥମରେ ମୁଁ ଶୁଣିଛି ପ୍ରଶ୍ନ ନା ଆଜ୍ଞା ଆପଣ ମତେ କଣ କହିଲେ ଆଜ୍ଞା ମୁଁ ଆଜୁବାଜୁ କରି ଆପଣଙ୍କୁ ପଚାରିବି କିନ୍ତୁ ବାହ୍ୟ ନାହିଁ ସବୁ ପୁରାଣ ପ୍ରଥମରେ କହିଲେ ଆପଣ ଏବେ କହୁଛନ୍ତି ବାହ୍ୟ ପ୍ରଶ୍ନ କୋଉ ଗାୟକ ଆଜ୍ଞା ଖୋଜିକିରି କହିପାରିବେ ଭାରତ ପୁରାଣ କରିବା ନାଇଁ କି ଖାଲି ଗଣ୍ଠି ପୁରାଣ ଚାଲିବ ବାହାଘର ବଜା ବାହାରୁଛି ମୁଣ୍ଡ ହେଇଗଲା ଚନ୍ଦା